तेज जगत सिंहपुर जिलापा उपर बर्षि पूर्वतन मंत्री दामोदर राउत जिलापा संग्राम केशर महापात्र को से टार्गेट कराषी को एपरी व्यवहार निश्चिंत भाव दुर्भाग्यजनक यह एक जिलापा ठार् आशा करालापा हूं उच्च शिक्षित किंतु दायित्वहीन काम से ए संपर्क करपर्कने अधिक आलोचना करने आम सहित सीधा सड़ख जोड़ी होती आम प्रतिनिधि प्रभात लेंका प्रभात जिलापा गत काली

দেখুন যদি কে কালর প্রসঙ্গ আজর প্রসঙ্গ ভিন্ন রয়েছে যদি কে সেই চাষী যে দুর্্যবহার প্রসঙ্গে জনতা এক প্রকার তা তবে আমাদের সেই স্থানীয় বাসিন্দা অনেক শিরস্তার তবে আমি সিধাস যোড় হোচে সেই মৌসা আমাদের যোড়ি হাউছেন কোণ কে মু বন্ধা পকি চাষ করি বারম্বার ঢোই ମୁଁ ଯେତେବେଳେ କଲେକ୍ଟର କଲେକ୍ଟର ଆସିଲେ ବୋଲି ପିଲା ମୋତେ ଡାକି ନେଲେ ମୁଁ ବହୁତ ଖୁସିରେ ଯାଇ ପହଞ୍ଚିଲି ପହଞ୍ଚିଲା ପରେ କଲେକ୍ଟର ମୋତେ ବ୍ୟବହାର କଲେ ଯେ ଏବେ କଳ୍ପନା ବାହାରେ ସେଇଟା କହିହେବନି ନା ସହି ହେବନି ଆଉ ଏବେ ପର୍ଯ୍ୟନ୍ତ ଦଳ ଆମର ସଫା ହେବ କେମିତି ଆମର ଏମ୍ଏଲ୍ଏ କହିବେ ଆଉ ଏମ୍ଏଲ୍ଏ ସଫା କରନ୍ତୁ ଶୀଘ୍ର ଆଉ କଲେକ୍ଟରଙ୍କ କଥା ମୁଁ ଆଉ କିଛି କହିପାରୁନି କହିବାକୁ ମୋତେ ଭାରି ଖରାପ ଲାଗିଲା କଲେକ୍ଟର ଏମିତି ଏବେ ବ୍ୟବହାର କରିବେ ବୋଲି ମୁଁ ଜାଣିନଥିଲି କିନ୍ତୁ ଆଉ ମୋତେ ସେଗୁଡ଼ା ଭଲ ଲାଗୁନି ମୁଁ ଆଉ କହିକି ବାରମାରକେ ରହି ଆଉ ଶୀଘ୍ର ଆମ ଦଳ ସପା ହୁଅନ୍ତୁ ଆମେ ଜନସାଧାରଣ ମରିଗଲୁ ବାରମ୍ବାର ଏମିତି ଆମର ଧୋଇ ଯାଉଛି ଆମେ ବହୁତ ହଇରାଣ ହତାଶ ହେଉଛୁ ପୋଷା ଧାନ ପାଉନୁ ସୁନା ରୂପା ବନ୍ଧା ପକାଇ ବେପାର ମାନେ ଚାଷ କରିଛୁ ଟଙ୍କାଟା ପାଉନୁ ଆଉ ଆମକୁ କିଛି ଆଉ ମୁଁ ଆଉ କହିପାରିବି କ'ଣ କହିବି ସରକାର ନିଶ୍ଚିନ୍ତ ଭାବରେ କହିବା ଯେତେବେଳେ କହିବା ପୂର୍ବତନ ମନ୍ତ୍ରୀ ତଥା ପାରାଦୀପର ପୂର୍ବତନ ବିଧାୟକ ଏ କଥାକୁ ଯେତେବେଳେ ନାପସନ୍ଦ କରିଛନ୍ତି ତେବେ ସାଧାରଣ ଜନତା କ'ଣ ପ୍ରତିକାର ପୂର୍ବତନ ସମିତି ସଭ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଜ୍ଞା ଏ ଯେଉଁ ଘଟଣାକୁ ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର ପ୍ରସଙ୍ଗକୁ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଯିଏ ଅଛନ୍ତି ଦାମୋଦର ରାଉତ ନିନ୍ଦା କରିଛନ୍ତି ଆପଣ କ'ଣ ନିଶ୍ଚିନ୍ତ ଭାବରେ ତ ନିନ୍ଦା କରିବା କଥା ସେ ଯେଉଁ ଟାଇପ୍ରେ ଏଇଠି ଆସିଛନ୍ତି ସେ ଆସିଛନ୍ତି ଲୋକାଲ କାମ କରିବାକୁ ତାଙ୍କୁ ନବୀନ ପଟ୍ଟନାୟକ ଛାଡ଼ିଛନ୍ତି ନା ଏଠି ଆସିକି ସାଧା ଲୋକମାନଙ୍କୁ ବ୍ୟବହାର ଖରାପ ଜାଗା ମୁଁ କାଲି ଆସି ପହଞ୍ଚିଲା ବେଳକୁ ଆମର ଜଣେ ହରିଜନ ପିଲାଟି ସେ କହିଲା ବେଳେ ମୁଁ ଟିକେ କାନ୍ଦୁଛି କାହିଁ ନା ଏମିତି କଲେକ୍ଟର ଆଇଥିଲେ ମୋତେ ଧମକେଇଲେ ମୋ ମୋବାଇଲ ସରିଲେ କହିଲେ ତୁ କିଏ କ'ଣ କଥାଟା କରୁଛୁ ମୁଁ ଏଇ ଟାଇପ୍ରେ କହିକି ଗଲେ ଆଉ ଲୋକ ନା ଆଉ ଲୋକ ଥିଲେ ଆଉ କ'ଣ କିଏ କହିବେ ମୋତେ ଏଇ ଟାଇପ୍ରେ କଥା କହିଲେ ଏଇଟା ପରେ ଆମର ବାରମ୍ବାର ଆସନ୍ତା ବର୍ଷ ବି ଆମର ଜଳସମ୍ପତ ମନ୍ତ୍ରୀ ଏଠିକି ଆସିଥିଲେ ଶିରୋସ୍ଥା ଆମର ବିଧାୟକ ଆସିଥିଲେ ପାରାଦୀପୀ ଏବଂ ଆମର ଆଖ ଯେଉଁ ମହାକାଳପଡ଼ା ବିଧାୟକ ଆସିଥିଲେ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଏଇଠି ବସି ଏ ପାଣି ଏଇ ଟାଇପରେ ହେଇଥିଲା ଯେ ହଣ୍ଡ୍ରେଡ଼ ପରସେଣ୍ଟ ଆପଣ ଆରମ୍ଭ କୌଣସି ପ୍ରକାର କିଛି ବି ଅସୁବିଧା ହେବନି ଆମେ ଏ କାମ କରିବୁ ତେଣୁ ନିଜେ ଗଲେ ଗାଈରେ ବୁଲିଲେ ପାଣିରେ ପଶିକି ଦେଖିଲେ ଏ ଯେଉଁ ଅବସ୍ଥା ନିଜେ ସେ ରାସ୍ତା ଉପରେ ଗଲେ ଆଣ୍ଠି ପାଣିରେ ପୁନଃ ପ୍ରତିଶ୍ରୁତି ଦେଲା ପରେ ବି ଏ ବର୍ଷ ପୁଣି କି ତା ପୂର୍ବରୁ କିଛି ନ ଆସି পুনে যে বেলের আপনার মরুড়ি মানে ধর যাওয়া দেখি পুনে আসছেন কলেকটর আসছেন কাম কোণ সেই কথা পব্লিক পজার খালি বারম্বার আসছ এটা কাম কম আমি তো বিভিন্ন প্রায় ধান গণে পকালে আমার মাণবসাও পাওন আর সেপটে রিলিফ গন্ডে আমি দেলনি নি রিলিফ নেই অলগা আগে বাঁটিল

যেহেতু তাঁর যে ব্যবহার তাঁর যে পর্সনাটি গোটা অভিয়া সে দেখুম কিন্তু লোককে দেখু না সে বর্তমান পার্টে দেখ সেই মানুষ সে মানে ইয়ে করছেন কারণ গুলো আসি আসন্তা বর্ষ আসলে মানে মহাড়পড়া এমএলএ তিতোল এমএলএ নিজে সম্পদ মন্ত্রী এবং তাঁকর যে ইঞ্জিনিয়র সমস্ত আসলে ଆମେ ଅନୁରୋଧ କରି ହଜାର ଲୋକ ପାଟକୁରା ଏରିଆର ଆମ ଏ ଯେଉଁ ଆମ ସାମନ୍ତରାପୁରର ଏ ଯେଉଁ ପଞ୍ଚାୟତ ସମସ୍ତେ ଅନୁରୋଧ କଲୁ ସେଠି ତାଙ୍କୁ ନିଶେ ତାଙ୍କୁ ପୁଣି ନେଇକି ଆମେ କଲୁ କେଉଁଠି ମାନେ ସେ ଆଗ ଆପରୁ ସେଠି ପ୍ରତିଶ୍ରୁତି ଆମକୁ ହେଲେ ଯେ ଆମେ ଏଇ ବର୍ଷ ଯାଉଛୁ ତାକୁ ଆସନ୍ତା ବର୍ଷକୁ ଏ ଜିନିଷ ଆଉ ରହିବନି ଆପଣ ଆଖିବେନି ସେଇ ଘଟଣା ଆପଣ ଯେତେବେଳେ ଆଣିଲେ ପ୍ରସଙ୍ଗ ଆଣିଲେ ସେତେବେଳେ ଜିଲ୍ଲାପାଳ ଆପଣଙ୍କୁ ଦୁର୍ବ୍ୟବହାର କଲେ ଏ ଘଟଣାକୁ ଆପଣମାନେ କେମିତି ଭାବୁଛନ୍ତି নাই আৰু ভাবিব জে জিলাপালে আমাৰ গোটেই ডিষ্ট্ৰিক্টৰ গোটেই ঠাৰ গোটেই আশ্বাসনা অঁচিছে কিন্তু সি যদি এই ভৰি কথা কয় সাধাৰণ লোক ᱥᱮົາ কি কিছু কইবারনি ভয় কওন তো নিশ্চিন্তে ভাবারে কইবা মন্ডাকে এই যে স্থিতি কো নাই কি आपण দেখুচন্ত কি ভালে আছে তেবে আমাসতো জড়িত হচন্ত পূর্বতন सरपंच আজ্ঞা কেমতিক ভাবুচন্ত आपणকে পঞ্চায়েত র যে সমস্যা চাচি মনে কো দুর্ব্যবহার প্রসঙ্গ পূর্বতন মন্ত্রী মত আপরে টিপণী দেই সাললেনি ডক্টর দামोदर राउत आपण कोन কইবে আমো তো পঞ্চায়েতৰ কুরসি নাই সমস্যা রইজি ଗଭର୍ଣ୍ଣମେଣ୍ଟର ଯେଉଁ ଡିଫେକ୍ଟିଭ୍ ଯେଉଁ ଆମ ଅଶୃଙ୍ଖଳା ପୋଲ ଯେଉଁ ଜ୍ୱର ଉପରେ ଅଶୃଙ୍ଖଳା ମାନେ ଡିଫେକ୍ଟିଭ୍ ଟେକ୍ନିକାଲ ଇଏରେ ପୋଲ ନିର୍ମାଣ ହେଇଛି ସେ ପୋଲରେ ଜଳ ନିଷ୍କାସିତ ହୋଇପାରୁନାହିଁ ଜଳ ଜାମ୍ ହୋଇ ରହୁଛି ପାଣି ବୁଡ଼ିକି ରହୁଛି ପ୍ରାୟ ମାସ ମାସ ଧରି ଆମ ବିଲ ସବୁ ପାଇଁ ଦଶ ପନ୍ଦର ଖଣ୍ଡ ଗାଁର ଆମ୍ବିରି ପଞ୍ଚାୟତ ପର୍ଯ୍ୟନ୍ତ ବୁଡ଼ି ରହିବା ଦ୍ୱାରା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି